ମୋର ମା ବାପା ମାନେ ସୁଦାମାଙ୍କର ଧର୍ମପତ୍ନୀ ଦେଇଛନ୍ତି ସୁଦାମାଙ୍କ ସାଙ୍ଗରେ ଖୁଦ ଭଜା। ମୋର ମା ବାପା ମାନେ ଜଙ୍ଘ ତଳେ ଲୁଚେଇଛନ୍ତି ସୁଦାମା। ଶ୍ରୀକୃଷ୍ଣ ଯେତେ ମାଗୁଛନ୍ତି, ସୁଦାମା ଆଜ୍ଞା ଦେଉନାହାନ୍ତି। ମୋର ମା ବାପା ମାନେ ଶ୍ରୀକୃଷ୍ଣ ଭଗବାନ ପଚାରିଲେ, କହିଲେ, ସଖା, ଭାଉଜ ମୋ ପାଇଁ କ'ଣ ପଠେଇଛନ୍ତି, ମୋତେ ଲୁଚଉଛ, ଦଉନା? ଶ୍ରୀକୃଷ୍ଣ ଭଗବାନ ଆଜ୍ଞା ଯେତେ ମାଗୁଛନ୍ତି, ସୁଦାମା ଆଜ୍ଞା ଦେଉନାହାନ୍ତି। ମୋର ମା ବାପା ମାନେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ସୁଦାମାଙ୍କ ହାତରୁ ଛଡ଼େଇ ଆଣିଲେ, ଏପଟେ ରୁକ୍ମଣୀ ସତ୍ୟଭାମା ସମସ୍ତେ ଅନେଇଛନ୍ତି। ଯେତେବେଳେ ପ୍ରଭୁ ଖୁଦ ଭଜାକୁ ଦେଖିଦେଲେ, ଏତେ ଆନନ୍ଦିତ ହେଇଗଲେ ପ୍ରଭୁ, ଏତେ ଆନନ୍ଦିତ ହେଇଗଲେ। କହିଲେ, ସଖା, ମୋ ଭାଉଜ ମୋ ପାଇଁ ଏତେ ଭାବରେ ପ୍ରେମରେ ସୁନା ହୀରା ମୋତି ମାଣିକ ପରି ଏକ ଗୋଟେ ଅମୃତ ଜିନିଷ ପଠେଇଛନ୍ତି। ଆଜି ଏ ତିନି ମୁଠାରେ ମୁଁ ତୁମକୁ ତିନି ଲୋକ ଦେଇଦେବି ସୁଦାମା। ମୋର ମା ବାପା ମାନେ ପ୍ରଥମ ମୁଠାରେ ପ୍ରଭୁ ସ୍ୱର୍ଗ ଲୋକ ଦେଇଦେଲେ ସୁଦାମାଙ୍କୁ, ଦ୍ୱିତୀୟ ମୁଠାରେ ପୃଥିବୀ ଲୋକ ଦେଇଦେଲେ ସୁଦାମାଙ୍କୁ। ତୃତୀୟ ମୁଠା ଯେତେବେଳେ ଧରିଛନ୍ତି ହାତରେ, ରୁକ୍ମଣୀ ଯାଇ ପ୍ରଭୁଙ୍କ ହାତକୁ ଧରିଦେଲେ। ରୁକ୍ମଣୀ ମା କହିଲେ, ପ୍ରଭୁ, ଆଉ ବୈକୁଣ୍ଠପୁର ବି ଦେଇଦେବ, ନିଜେ ନିର୍ଦ୍ଧନ ହେଇଯିବ ଆଉ ସବୁର ମାଲିକ, ତ୍ରିଭୁବନର ମାଲିକ ହେଇଯିବେ ସୁଦାମା। ମୋର ମା ବାପା ମାନେ ଭଗବାନ କହୁଛନ୍ତି, କହିଲେ, ରୁକ୍ମଣୀ, ମୋ ସଖା ମୋ ପାଇଁ ଯାହା ତ୍ୟାଗ କରିଛନ୍ତି, ତାର ମୂଲ୍ୟ ମୁଁ କେବେ ସୁଝିପାରିବିନି ରୁକ୍ମଣୀ। ସେଇଥିପାଇଁ ଆଜି ମୁଁ ସୁଦାମା ହେଇଯିବି, ସିଏ ଶ୍ରୀକୃଷ୍ଣ ହେଇଯିବେ। ଆଜି ସିଏ ମୁଁ ତାଙ୍କ ଜାଗାକୁ ନେଇଯିବି, ସିଏ ମୋ ଜାଗାକୁ ନେଇଯିବେ। ମୋର ମା ବାପା ମାନେ ରୁକ୍ମଣୀ ମା ସେଇ ତିନି ମୁଠାର ଖୁଦ ଭଜାକୁ ପ୍ରଭୁଙ୍କ ହାତରୁ ଛଡ଼େଇକି ନେଇଗଲେ। କହିଲେ, ପ୍ରଭୁ, ଆମେମାନେ ଟିକେ ଟିକେ ପାଇବୁନି? ଆଜି ମା ରୁକ୍ମଣୀ ସତ୍ୟଭାମା ସମସ୍ତେ ସେଇ ତିନି ମୁଠାର ଖୁଦ ଭଜାକୁ ପାଇଦେଲେ। ପ୍ରଭୁ ଆଜ୍ଞା ସେଇ ବୈକୁଣ୍ଠପୁରରେ ରହିଲେ ଏବଂ ପୃଥିବୀ ଲୋକ ଆଉ ସ୍ୱର୍ଗ ଲୋକ ଦାନ କରିଦେଲେ ସୁଦାମାଙ୍କୁ। बोलिए ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।